ଟିକେଟ ବଦଳରେ ବଡ଼ ନେତାଙ୍କୁ ବିଜେଡି ଦେଲା ବଡ଼ ଦାୟିତ୍ୱ। ଟିକେଟ ନ ମିଳିବା ପରେ ମନଉଣା କରିଥିବା ତୁଙ୍ଗ ନେତାଙ୍କୁ ବଡ଼ ଦାୟିତ୍ୱ ଦେଇ ସନ୍ତୁଷ୍ଟ କରିଛି ଏବେ ବିଜେଡି। ବଡ଼ଚଣା ବିଧାୟକ ଅମରପ୍ରସାଦ ଶତପଥୀଙ୍କୁ ବିଜୁ ଜନତା ଦଳରେ ବରିଷ୍ଠ ଉପସଭାପତି ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ସରୋଜ ସାବଲଙ୍କୁ ମଧ୍ୟ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ସେହିପରି ଶ୍ରୀମୟି ମିଶ୍ରଙ୍କୁ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ଏବଂ ପ୍ରଶାନ୍ତ ସେଠୀଙ୍କୁ ବିଜେଡି ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି ବିଜେଡି ସଭାପତି। ସେହିପରି ଭୂପିନ୍ଦର ସିଂଙ୍କୁ କଳାହାଣ୍ଡି ବିଜେଡି ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି। ତେବେ ଅମରପ୍ରସାଦ ଶତପଥୀ ହେଉଛନ୍ତି ବଡ଼ଚଣାର 6 ଥରର ବିଧାୟକ। ହେଲେ ଏଥର ତାଙ୍କୁ ଦଳ ଟିକେଟ୍ ନଦେଇ ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି। ସେହିପରି ଶ୍ରୀମୟି ମିଶ୍ର ମଧ୍ୟ ଭୁବନେଶ୍ୱର ଲୋକସଭା ସିଟ୍ରୁ ଟିକେଟ୍ ଆଶାଇଥିଲେ, ଆଉ ତାଙ୍କୁ ନେଇ ମଧ୍ୟ ସୋସିଆଲ ମିଡିଆ ତଥା ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମୟୀଙ୍କୁ କୌଣସି ବି ଟିକେଟ୍ ମିଳିଲା ନାହିଁ। ତେଣୁ ବର୍ତ୍ତମାନ ଶ୍ରୀମୟୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଳ ତାଙ୍କୁ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ଦେଇଛି। ତେବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଏହାକୁ ନେଇ ସାମାନ୍ୟ ଅସନ୍ତୁଷ୍ଟ ଥିଲେ ଶ୍ରୀମୟୀ, କିନ୍ତୁ ବର୍ତ୍ତମାନ ବଡ଼ ଦାୟିତ୍ୱ ମିଳିବା ପରେ ବେଶ୍ ଖୁସି ଅଛନ୍ତି ଶ୍ରୀମୟୀ। ରିପୋର୍ଟ ପ୍ରତିଦିନ ଟିଭି।